ପୁଲିସ ଷ୍ଟାଫ୍ ନ ବଢ଼ାନ୍ତି, ପୁଲିସ ଷ୍ଟାଫ୍ ଅତି କମ୍, ପୁଲିସ ଇନ୍ସପେକ୍ଟର ନାହାନ୍ତି, ଡିଏସ୍ପି ନାହାନ୍ତି, ଏସ୍ପି ରାଙ୍କର ନାହାନ୍ତି, ଡିଆଇଜି ରାଙ୍କର ନାହାନ୍ତି, ସିପେଇ ବିଲକୁଲ ଆମର ହାରାହାରି 90,000 ସିପେଇ ଖାଲି ପଡ଼ିଛି, ଏସ୍ଆଇ ଖାଲି ପଡ଼ିଛି, ହାବିଲଦାର ଖାଲି ପଡ଼ିଛି, କଣ୍ଟ୍ରୋଲ କ'ଣ ହେବ? ଖାଲି ଆମେ କମିଶନ ପୁଲିସ କି ଡିସିପି କହିଦେଲେ କ'ଣ ହେବ? ଷ୍ଟାଫ୍ ନାହାନ୍ତି, ପେଟ୍ରୋଲିଂ କରିବା ପାଇଁ ଷ୍ଟାଫ୍ ନାହାନ୍ତି, ପେଟ୍ରୋଲିଂ ହେଇପାରୁନି, ଯେଉଁଟାକି ରାତିରେ ମର୍ଡ଼ର ସବୁ ହେଉଛି। ପୁଲିସ ଷ୍ଟାଫ୍ ନ ବଢ଼ାନ୍ତି, ପୁଲିସ ଷ୍ଟାଫ୍ ଅତି କମ୍, ପୁଲିସ ଇନ୍ସପେକ୍ଟର ନାହାନ୍ତି, ଡିଏସ୍ପି ନାହାନ୍ତି, ଏସ୍ପି ରାଙ୍କର ନାହାନ୍ତି, ଡିଆଇଜି ରାଙ୍କର ନାହାନ୍ତି, ସିପେଇ ବିଲକୁଲ ଆମର ହାରାହାରି 90,000 ସିପେଇ ଖାଲି ପଡ଼ିଛି, ଏସ୍ଆଇ ଖାଲି ପଡ଼ିଛି, ହାବିଲଦାର ଖାଲି ପଡ଼ିଛି, କଣ୍ଟ୍ରୋଲ କ'ଣ ହେବ? ଖାଲି ଆମେ କମିଶନ ପୁଲିସ କି ଡିସିପି କହିଦେଲେ କ'ଣ ହେବ? ଷ୍ଟାଫ୍ ନାହାନ୍ତି, ପେଟ୍ରୋଲିଂ କରିବା ପାଇଁ ଷ୍ଟାଫ୍ ନାହାନ୍ତି, ପେଟ୍ରୋଲିଂ ହେଇପାରୁନି, ଯେଉଁଟାକି ରାତିରେ ମର୍ଡ଼ର ସବୁ ହେଉଛି।